शुभ सकाळ आज आम आउटे अध्याय आज आम पाखरे आहरी गोटे बड़ मुहूर्त कारण आज दिन आभिमुख्य हूँ गुरु पूर्णिमा। ये गुरु पूर्णिमा उद्देश्य आम से महान छात्र एवं से गुरु भक्तिर माध्यम से गुरु भक्तिर भितर कौन कौन रही पुरातन समय से संपर्क आज आम जाना। मानव जीवन गोटे मुहूर्त सबुठार अति उच्च स्तर ताहा हूँ छात्र जीवन। ये छात्र जीवन ही मानव सबु जिनस शिक्षा लाभ करिथाए एवं तार भविष्यत को उन्नतिर मार्ग को आनिया ପାଇଁ चेष्टा करिथाए। सेई माने सेई गुरु को निजर माध्यम भाविथिबा पिला माने होउचंती प्रथम एकलव्य, द्वितीय आरुणी, तृतीय रे होउचंती उपमन्यु। ताले आमे जानिबा एकलव्यଙ୍କ संपर्करे। एकलव्य बाल्य अवस्था समय तांको बाल्य समय रे थरे गुरुଙ୍କ पाखକୁ ଯାଇଥିଲେ ତାଙ୍କର ଆଶ୍ରମକୁ ଶିକ୍ଷା ଲାଭ କରିବା ପାଇଁ, କିନ୍ତୁ ଗୁରୁ ତାଙ୍କୁ ସ୍ୱୀକାର କରିନଥିଲେ। ସେଥିପାଇଁ ସେ ଗୁରୁଙ୍କର ପ୍ରତିମୂର୍ତ୍ତି ତିଆରି କରିଥିଲେ ଏବଂ ସେ ପ୍ରତିମୂର୍ତ୍ତିକୁ ଦେଖି ସର୍ବଦା ସେ ପ୍ରତିଦିନ ଅଭ୍ୟାସ କରୁଥିଲେ ଏବଂ ଶେଷରେ ସେ ସମର ଶିକ୍ଷାରେ ସର୍ବଶ୍ରେଷ୍ଠ ସ୍ଥାନକୁ ଅଳଙ୍କୃତ କରିଥିଲେ। ଗୁରୁ ଯେତେବେଳେ ଦେଖିଲେ ସେ ପ୍ରତିଦିନ ଅଭ୍ୟାସ କରୁଛନ୍ତି ତାଙ୍କର ପ୍ରତିମୂର୍ତ୍ତିକୁ ଦେଖି, ଗୁରୁ ପାଖକୁ ଯାଇ କହିଲେ, ମୁଁ ଏଥିରେ ସନ୍ତୁଷ୍ଟ ନୁହଁ, ମୁଁ ଚାହେଁ ତୁମେ ତୁମର ଗୁରୁ ଭକ୍ତିର କଣ କଣ ରହିଛି ତୁମ ଭିତରେ ତାହା ମତେ ଆଜି ପ୍ରମାଣ କରି ଦେଖାଅ। ଗୁରୁ ଭକ୍ତିର କଣ କଣ ରହିଛି ଏବଂ ସେ ଗୁରୁ କହିଲେ, ମୁଁ ଗୁରୁ ଦକ୍ଷିଣା ସ୍ୱରୂପ ଆପଣ ତୁମର ହାତର ଆଙ୍ଗୁଠିଟି ଚାହୁଁଛି, ବୁଢା ଆଙ୍ଗୁଠି ଚାହୁଁଛି। ସେ କାଟିକି ସଙ୍ଗେ ସଙ୍ଗେ ଗୁରୁଙ୍କ ଚରଣ ତଳେ ରଖିଦେଲେ ଏବଂ ଗୁରୁ କାନ୍ଦ କାନ୍ଦ ହୋଇ କୁଣ୍ଢାଇ ପକାଇ କହିଲେ, ତୁମେ ହିଁ ହଉଛ ମୋର ଶ୍ରେଷ୍ଠ ଶିଷ୍ୟ, ଯିଏ କି ନିଃସନ୍ଦେହ ଭାବରେ କିଛି ନ ଭାବି ନ ଚିନ୍ତା କରି ମତେ ଗୁରୁ ଦକ୍ଷିଣା ଦେଇଦେଲ। ପୁଣି ଯଦି ମୁଁ କହିବି ସେ ଆରୁଣୀଙ୍କ ସମ୍ପର୍କରେ ଥରକର ଘଟଣା, ଥରେ ଗୁରୁ ତାଙ୍କର କହିଲେ, ଯାଅ ଆମ ଜମିରେ ପାଣି ପଶି ଆସିଛି, ତୁମେ ଯାଇ ସେଠି ରକ୍ଷା କର। ପାଣି ପଶି ଆସିଛି ଆମ ଜମି କ୍ଷେତ ପାଣିରେ ଭାସିଯିବ, ତୁମେ ଯାଇକି ସେଠି ଦେଖ କଣ ଉପାୟ ପାଞ୍ଚ। ସେ ସଙ୍ଗେ ସଙ୍ଗେ ଯାଇ ସେଠାରେ ଉପସ୍ଥିତ ହେଲେ ଏବଂ ନିଜେ ଯାଇ ସେ ପାଣି ପାଖରେ ଶୋଇଗଲେ। ରାତି ଯାକ ସେ ପାଣି ଭିତରେ ଶୋଇ ରହିଛନ୍ତି। ସକାଳ ପାଇଲା ବେଳକୁ ତାଙ୍କ ଗୁରୁ ଯାଇ ସେଠାରେ ଉପସ୍ଥିତ ହେଲେ ଏବଂ ଦେଖିଲେ ପାଣି ଆଉ ଜମିରେ ପଶି ନାହିଁ। ଦେଖିଲେ ସେଠାରେ ତାଙ୍କର ଆରୁଣୀ ଶୋଇ ରହିଛନ୍ତି। ଆରୁଣୀଙ୍କ ପାଖକୁ ଯାଇ କୁଣ୍ଢେଇ ପକାଇ କହିଲେ, ତୁମେ ହିଁ ହଉଛ ମୋର ଶ୍ରେଷ୍ଠ ଶିଷ୍ୟ, ଯିଏ କି କିଛି ନ ଚିନ୍ତା କରି କିଛି ନ ଭାବି ଯାଇକି ସେଇ ନଦୀରେ ଶୋଇଯାଇଛନ୍ତି, ସେ ଯାଇକି ସେଇ ଜମିରେ ବାଡ଼ ଭାବେ ଶୋଇଯାଇଛନ୍ତି। ପୁଣି ଯଦି ମୁଁ କହିବି ସେଇ ଉପମନ୍ୟୁଙ୍କ ସମ୍ପର୍କରେ, ଧରକର ଘଟଣା, ତାଙ୍କର ଗୁରୁ ସେ ଭିକ୍ଷା ଅର୍ଜନ କରି ତାଙ୍କର ଜୀବିକା ନିର୍ବାହ କରୁଥିଲେ। ତାଙ୍କର ଗୁରୁ ତାଙ୍କୁ କହିଲେ, ତୁମେ ଭିକ୍ଷା ଅର୍ଜନ କରି ତ ବହୁତ ଜିନିଷ ଲାଭ କରୁଛ, ତାହେଲେ ତୁମେ ଯାହା ଯାହା ଭିକ୍ଷା ଲାଭ କରୁଛ ପ୍ରଥମ ଭାଗଟି ତୁମେ ମତେ ଦେଇଦବ, ଆଉ ଯାହା ବଳିବ ତୁମେ ନେଇକି ତାକୁ ଆହାର କରିବ। ସେ ସେଇଭଳିଆ କଲେ। ସେ ପ୍ରତିଦିନ ଭିକ୍ଷାବୃତ୍ତି କରି ଯାହା ପାଉଥିଲେ ଗୁରୁଙ୍କୁ ଦେଇ ଦଉଥିଲେ ଏବଂ ଦ୍ୱିତୀୟ ଥର ଯାହା ପାଉଥିଲେ ସେ ନିଜେ ଖାଉଥିଲେ। ପୁଣି ଯେତେବେଳେ ତାଙ୍କର ଲୋଭ ବଢିଗଲା, ପୁଣି ଗୁରୁ କହିଲେ, ତୁମେ ମତେ ସବୁ ଜିନିଷ ଦେଇଦବ ଏବଂ ତୁମେ ଯାଇ ପୁଣି ଥରେ ଭିକ୍ଷାବୃତ୍ତି କରିବ। ସେଇଭଳିଆ ସେଇ ଶିଷ୍ୟ ଉପମନ୍ୟୁ କଲେ। ସବୁ ଜିନିଷ ଆଣି ଗୁରୁଙ୍କୁ ଦେଇଦେଲେ, କିନ୍ତୁ ଶେଷରେ ଖାଦ୍ୟ ସେ ପାଉନଥିଲେ। ଶେଷରେ ସେ ଅନାହଳ କ୍ଳିଷ୍ଟ ହେଇ ଚାରିଆଡେ ବୁଲୁଥିଲେ। ଶେଷରେ ତାଙ୍କୁ ଅତି ଭୋକ ହେବା ଯୋଗୁଁ ସେ ଅରଖ ପତ୍ରକୁ ଖାଇ ଦେଇଥିଲେ ଏବଂ ତାଙ୍କ ଦେହ ଯାକ ବିଷରେ ଭର୍ତ୍ତି ହୋଇଯାଇଥିଲା। କିଛି ଦେଖା ଯାଉନଥିଲା ତାଙ୍କୁ। ସେ ଯାଇ ଗୋଟିଏ କୂଅ ଭିତରେ ପଡିଗଲେ ଏବଂ ସେ କୂଅ ଭିତରୁ ପାଟି କରୁଥିଲେ, ମତେ ବଞ୍ଚାଅ, ମତେ ବଞ୍ଚାଅ। ଗୁରୁ ସଙ୍ଗେ ସଙ୍ଗେ ତାଙ୍କର ଶିଷ୍ୟ ମାନଙ୍କୁ ନେଇ ସେଠାରେ ଉପସ୍ଥିତ ହେଲେ ଏବଂ ଦେଖିଲେ ସେଠି ଉପମନ୍ୟୁ ପଡି ରହିଛନ୍ତି, ତାଙ୍କର ଆଖି ଆଉ ନାହିଁ। ସଙ୍ଗେ ସଙ୍ଗେ ଗୁରୁ କହିଲେ, ଉପମନ୍ୟୁ, ତୁମେ ସେ ଶିଷ୍ୟ ଅଶ୍ୱିନୀ କୁମାର ଦୁହିଁଙ୍କୁ ପୂଜାର୍ଚ୍ଚନା କର, ସେଇମାନଙ୍କୁ ଡାକ, ତାହେଲେ ତୁମକୁ ସେମାନେ ବଞ୍ଚେଇ ଦେବେ। ସଙ୍ଗେ ସଙ୍ଗେ ସେ ଉପମନ୍ୟୁ ସେମାନଙ୍କୁ ଡାକିଲେ ଏବଂ ସେମାନେ ଉପସ୍ଥିତ ହେଲେ ଏବଂ ତାଙ୍କୁ ଦିବ୍ୟ ଚକ୍ଷୁ ପ୍ରଦାନ କଲେ ଏବଂ ସେ ପୁଣି ଥରେ ବଞ୍ଚିଗଲେ। ଏଇଠାରୁ ଜାଣିବା ପାଇଁ ମିଳେ ସେଇ ଗୁରୁ ଭକ୍ତିକୁ ନେଇକି ପୁରାତନ ସଭ୍ୟତାରେ କଣ କଣ ଚାଲିଥିଲା। ଏଇଠାରୁ ଆମକୁ ସ୍ପଷ୍ଟ ପ୍ରମାଣିତ ହୁଏ ଯେ ପୁରାତନ ସଭ୍ୟତା ଏବଂ ଆଜିର ଆଧୁନିକ ସଭ୍ୟତା ମଧ୍ୟରେ ପାର୍ଥକ୍ୟ କଣ। ଆଜିର ସମୟରେ ପିଲାମାନେ ରାସ୍ତାରେ ଯାଉଥିଲେ, ଗୁରୁମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଭୁଲି ଯାଉଛନ୍ତି, ଗୁରୁମାନଙ୍କୁ ନମସ୍କାର କରିବା ଭୁଲି ଯାଉଛନ୍ତି, ଏମିତି କି ଗୁରୁମାନଙ୍କର ପାଦ ଚରଣକୁ ସ୍ପର୍ଶ କରିବା ମଧ୍ୟ ଭୁଲି ଯାଉଛନ୍ତି। ଏଇଠାରୁ ସ୍ପଷ୍ଟ ପ୍ରମାଣିତ ହୁଏ ଯେ ବର୍ତ୍ତମାନ ଏବଂ ସେଇ ପୁରାତନ ସଭ୍ୟତା ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି। ସେଥିପାଇଁ ଗୁରୁଙ୍କୁ ଯେ ନିଜର
ମାଧ୍ୟମ ଭାବିବ, ଗୁରୁଙ୍କୁ ଯିଏ ଭକ୍ତି କରିବ ସେ ନିଶ୍ଚିତ ଭାବରେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବ। ଏହା ହିଁ ପ୍ରତିଫଳିତ ହୋଇଥିଲା ସେ ଏକଲବ୍ୟଙ୍କ ଜୀବନରେ, ସେଇ ଆରୁଣୀ ଏବଂ ଉପମନ୍ୟୁଙ୍କ ଜୀବନରେ। ଏଇଠାରେ ଆମକୁ ଶିକ୍ଷା କରିବା ପାଇଁ ପଡିବ ଯେ ସେଇ ମହାନ ମହାପୁରୁଷଙ୍କ ଭଳି ଆମେ ଯଦି ଗୁରୁଙ୍କୁ ଭକ୍ତି କରିବା, ଗୁରୁଙ୍କର ପ୍ରତ୍ୟେକଟି ନିର୍ଦ୍ଦେଶକୁ ପାଳନ କରିବା, ତାହେଲେ ନିଶ୍ଚିତ ଭାବରେ ଏଇ ଜୀବନରେ ପ୍ରକୃତ ସଫଳତାର ଦିଗରେ ଆମେ ଆଗକୁ ବଢିପାରିବା। ସେଥିପାଇଁ ମୁଁ ପୁଣି ଥରେ ସେଇ କଥା କହିବି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏଇଠାରୁ ଆମେ ଜାଣିବା ଗୁରୁ ହଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ସହିତ ତୁଳନୀୟ। ଯେତେବେଳେ ଆମର ପିତାମାତା ହଉଛନ୍ତି ପ୍ରଥମ ଗୁରୁ, ସେତେବେଳେ ଗୁରୁ ହଉଛନ୍ତି ଆମର ଦ୍ୱିତୀୟ ଗୁରୁ, ଯିଏକି ଆମର ମାର୍ଗଦର୍ଶକ। ସେଥିପାଇଁ ଆମେ ଗୁରୁଙ୍କୁ ଭକ୍ତି କରିବା, ଗୁରୁଙ୍କର ପ୍ରତ୍ୟେକଟି କଥାକୁ ମାନି ଆମେ ଚଳିବା, ତାହେଲେ ନିଶ୍ଚିତ ଭାବରେ ଏଇ ଜୀବନ ସାର୍ଥକ ହବ। ଏଥିରେ ତିଳେମାତ୍ର ସନ୍ଦେହର ଅବକାଶ ନାହିଁ। ସେଥିପାଇଁ ଆଜିର ଦିନରୁ ଆମେ ଗୁରୁଙ୍କୁ ଭକ୍ତି କରିବା।